ନିହାତି। ଶିଳ୍ପାୟନ ନାରେ ବନ୍ଧା ପଡିଛି ସରକାରୀ ଜମି, ବ୍ୟାଙ୍କରେ ବନ୍ଧକ ରଖି ଟଙ୍କା ଧରିଛୁ ଶିଳ୍ପ ସଂସ୍ଥା, ବନ୍ଧକ ପଡିଥିବାରୁ ସରକାରୀ ଖାତାକୁ ଫେରିପାରୁନି ଜମି, ପୂରଣ ହେଉନି ଶିଳ୍ପ ଉଦ୍ଦେଶ୍ୟ, ନିଯୁକ୍ତି ନ ପାଇ ଦାଦନ ଯାଉଛି ଓଡ଼ିଆ ପୁଅ। ରାଜ୍ୟ ସରକାର ବିଧାନସଭାରେ ରଖିଥିବା ଏ ତଥ୍ୟ କହୁଛି କେମିତି ଶିଳ୍ପାୟନ ସ୍ୱପ୍ନ ଧୂଆଁବାଣ ପାଲଟିଛି। କାରଣ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପଚାରିଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶିଳ୍ପ ମନ୍ତ୍ରୀ କହିଛନ୍ତି ଯେ କଟକ, କଳାହାଣ୍ଡି, ସୁବର୍ଣ୍ଣପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଭଳି ଜିଲ୍ଲାରେ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଶିଳ୍ପାୟନ ଲାଗି ଯୋଗାଇ ଦିଆଯାଇଥିବା ସରକାରୀ ଜମି ଅବ୍ୟବହୃତ ହୋଇପଡ଼ିଛି। ତଥ୍ୟ ଅନୁଯାୟୀ ଏହିପରି ରାଜ୍ୟର 14 ଜିଲ୍ଲାରେ ଅବ୍ୟବହୃତ ହୋଇପଡ଼ିଛି 1170 ଏକର ଜମି। ଏହା ବାଦ ସବୁଠୁ ସାଂଘାତିକ କଥା ହେଉଛି ଶିଳ୍ପ ସଂସ୍ଥା ଲାଗି ଦିଆଯାଇଥିବା ସରକାରୀ ଜମିକୁ ବନ୍ଧକ ରଖି ରାଜ୍ୟର 51 ଶିଳ୍ପ ସଂସ୍ଥା 6998 କୋଟି ଟଙ୍କା ଋଣ ନେଇଛନ୍ତି, ଫଳରେ ମୂଲ୍ୟବାନ ଜମି ଦୀର୍ଘଦିନ ଧରି ତଥାକଥିତ ଶିଳ୍ପ ମାଲିକମାନଙ୍କ କବ୍ଜାରେ ରହିଥିଲେ ମଧ୍ୟ ପୂରଣ ହୋଇପାରୁନି ଶିଳ୍ପ ଉଦ୍ଦେଶ୍ୟ। ଏପରିକି ବନ୍ଧକ ରହିଥିବାରୁ ସରକାର ସେହି ଜମିକୁ ଫେରାଇ ଆଣିବା ମଧ୍ୟ ସହଜ ହେଉନଥିବା ଜଣାପଡ଼ିଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଓଡ଼ିଶା ସରକାରର ଏଇ ଯେଉଁ କମ୍ପାନୀ ପ୍ରୀତି ଏବଂ ସାର୍ଟଗାଣ୍ଠ ପ୍ରୀତି, ଏ ପ୍ରୀତି ସରକାର ଟିକେ ବନ୍ଦ କରନ୍ତୁ। ଯେଉଁ ଶିଳ୍ପ ସଂସ୍ଥାନମାନେ ଜମି ଶିଳ୍ପ ପ୍ରତିଷ୍ଠା ନାଁରେ ନେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଶିଳ୍ପ ପ୍ରତିଷ୍ଠା କଲେ ନାହିଁ, ସେ ସବୁ ଜମିକୁ ପୁଣି ଫେରସ୍ତ କରାଯାଉ। ଯେଉଁମାନେ ଜମି ଛାଡ଼ୁଛନ୍ତି ସେମାନଙ୍କ ସ୍ୱାର୍ଥଟାକୁ ସରକାର ଉପେକ୍ଷା କରୁଛନ୍ତି ଏବଂ ଶିଳ୍ପପତିମାନଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ସାଙ୍ଗରେ ହାତ ମିଳେଇକି, କିନ୍ତୁ ଯେଉଁ ଅଞ୍ଚଳରେ ଶିଳ୍ପ ହେବ ସେ ଅଞ୍ଚଳର ପରିବେଶ, ସେ ଅଞ୍ଚଳ ଜନସାଧାରଣଙ୍କୁ ଯେଉଁ ସୁଯୋଗ ଦେବା କଥା ଶିଳ୍ପ କାରଖାନା ହେବା ପରେ ସେ ଯେଉଁ ଉପକୃତ ହେବା କଥା ସେ ଉପକୃତ ହୋଇପାରୁନାହାନ୍ତି। ସେପଟେ ତଥ୍ୟ କହୁଛି ବରଗଡ଼, କଟକ, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ନୟାଗଡ଼, ନୂଆପଡ଼ା, ସୁବର୍ଣ୍ଣପୁର, ରାୟଗଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଆଦି 14 ଜିଲ୍ଲାରେ 410 ଶିଳ୍ପ ସଂସ୍ଥାକୁ ରାଜସ୍ୱ ବିଭାଗ 36851 ଏକର ଜମି ଯୋଗାଇ ଦେଇଥିଲା। ସେଥିରୁ ଦୀର୍ଘ ବର୍ଷ ହେବ 1170 ଏକର ଜମି ଅବ୍ୟବହୃତ ହୋଇ ପଡ଼ିରହିଛି। ଅନ୍ୟପକ୍ଷରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଶିଳ୍ପର ପ୍ରସାର ପାଇଁ ରାଜ୍ୟ ସରକାର ରସୁଲଗଡ଼, ଚନ୍ଦକା, ଇନ୍ଫୋସିଟି, ଚନ୍ଦକା ଏସ୍ସିଜେଡ୍, ମଞ୍ଚେଶ୍ୱର, ଇନ୍ଫୋଭ୍ୟାଲି, ଇନ୍ଫୋଭ୍ୟାଲି 2 ଆଇଟି ପାର୍କ, ଇନ୍ଫୋଭ୍ୟାଲି 2 ଇଏମ୍ସି ପାର୍କ, ଅଙ୍ଗାରଗାଡ଼ିଆ ଆଦି ବିଭିନ୍ନ ଶିଳ୍ପାଞ୍ଚଳରେ 48 ଇଲେକ୍ଟ୍ରୋନିକ୍ସ, ଆଇଟି ଏବଂ ESDM କମ୍ପାନୀଗୁଡ଼ିକୁ ଗତ 10 ବର୍ଷ ମଧ୍ୟରେ 1160 ଏକ ଜମି ଯୋଗାଇ ଦେଇଛନ୍ତି। ସେଥିରୁ ମାତ୍ର 16 ସଂସ୍ଥା କାର୍ଯ୍ୟକ୍ଷମ ଥିବାବେଳେ ଅନ୍ୟ ସଂସ୍ଥାଗୁଡ଼ିକ ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ମାତ୍ର ଏଭଳି ସ୍ଥିତିର ଓଲଟା ଲ୍ୟାଣ୍ଡ ବ୍ୟାଙ୍କର ପାଠ ପଢାଇ ସରକାରଙ୍କ ପିଠି ଥାପୁଡ଼େଇଛନ୍ତି ବିଜେଡି ସାଂସଦ। ଆପଣ ଶିଳ୍ପ କଥା କହୁଛନ୍ତି, ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, କିନ୍ତୁ ଶିଳ୍ପ ପାଇଁ ଯେଉଁ ଜମି ଯାଉଛି ତା ବ୍ୟବହାର ହେଇପାରୁନି ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ପଡ଼ି ରହିଛି। ସେ ପାର୍ଟକୁ ତ ଆମେ ତ ଗଭୀରତାର ସହିତ ଲ୍ୟାଣ୍ଡ ବ୍ୟାଙ୍କ କରାହେଇଛି ସବୁ, ଆମେ ଗୋଟେ ନୂଆ ତରିକାରେ ଯାଉଛୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ। କରୋନାରେ 2,50,000 ଟଙ୍କା ବିନିଯୋଗ ହେବ ଆମେ ତ ସ୍ୱପ୍ନରେ ଭାବିନଥିଲୁ। ଦିସ୍ ଇଜ୍ ନ୍ୟୁ ଡେଭଲପମେଣ୍ଟ, ତେଣୁକରି ଇନିସିଏଟିଭ ଇଜ୍ ଭେରି ମଚ୍ ମାନେ ଯାହା କହନ୍ତି ଆହେଡ୍ ଇନ୍ ଅଲ୍ ଦିଜ୍ ଆଙ୍ଗେଲ୍ସ ଆଣ୍ଡ ପ୍ରୋସେସ୍। ୱାନ୍ ୱିଣ୍ଡୋ ସିଷ୍ଟମ୍ ଜରିଆରେ ପୁରା ଫୋକସ୍ରେ ଅଛି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଆଉ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି। ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ରାଜ୍ୟକୁ ଶିଳ୍ପାନୁଷ୍ଠାନ ଆଣୁଥିବାରୁ ବଡ଼ ବଡ଼ ପ୍ରଚାର କରାଯାଇଛି, ମାତ୍ର ତାର ବାସ୍ତବତା କ'ଣ ଖୋଦ୍ ସରକାରଙ୍କର ଏହି ତଥ୍ୟ ହିଁ ବଖାଣୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।